ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଲୋକଙ୍କ ପାଖରେ ଅପହଞ୍ଚ ସରକାରଙ୍କ ଯୋଜନା। ଆଜି ବି ଲୋକ ବିଦ୍ୟୁତ ସଂଯୋଗରୁ ବଞ୍ଚିତ। ଆଉ ଏହି ପରିବାରଙ୍କୁ ରାତିରେ ସାହା କେବଳ ଟର୍ଚ୍ଚ। ପରିବାର ରାଜ୍ୟ ସରକାରଙ୍କୁ ଯେତେ ଗୁହାରି କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ରାଜ୍ୟ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଆଜି ବି ପ୍ରକୃତ ହିତାଧିକାରୀଙ୍କ ନାମରେ ନାହିଁ ରାସନ କାର୍ଡ। ପିଲା ଛୁଆଙ୍କୁ ନେଇ ଅନ୍ଧାର ଘରେ ଜୀବନ ବିତାଉଛନ୍ତି ଏହି ଗରିବ ଅସହାୟ ପରିବାର। ସମସ୍ୟା ସାର୍ ହେଉଛି ଘର ବି ମିଳୁନି, ଏତେ ପର୍ଯ୍ୟନ୍ତ ରେସନକୁ ବି ରେସନ ଦେଉନାହାନ୍ତି। ହେଉଛି ଆପ୍ଲାଏ କରିଥିଲେ ରେସନ ପାଇଁ, ଏତେ ପର୍ଯ୍ୟନ୍ତ 5 ବର୍ଷ ହେଲା ରେସନ ଆପ୍ଲାଏ କରୁଛି, ଏତେ ପର୍ଯ୍ୟନ୍ତ ରେସନ ଆସିନି। କି ଆମକୁ ହେଉଛି ଭାଙ୍ଗା ଘରେ ରହିଛି, ଗୋଟେ ଜରି ଖଣ୍ଡେ ଦେଲେନି। ଜରି ଦେବେ କହିକି ଜରି ମାନେ ମୋତେ ଘୁରେଇ ଦେଲେ, କହିଲେ ଜରି ନାହିଁ ତୋ ମାନେ ଜରି ଦେବାନି, ମନା କରିଦେଲେ, ଦେଇକି ଭାଙ୍ଗା ଘରେ ପଡ଼ିଛି। ଏତେ ପର୍ଯ୍ୟନ୍ତ ରେସନ ବି ଦେଉନାହାନ୍ତି, ନା ଘର ବି ଆସୁନି, ନା ହେଉଛି ଲାଇନ୍ ବି ଦେଉନାହାନ୍ତି। ଲାଇନ୍ରେ ରହୁନି ମାନେ ଇଏ ବହୁତ ମାନେ ଆଦିବାସୀ ଘର ପରିବାର, ଏମାନେ ବହୁତ ଗରିବ ଲୋକ, ଇଏ ରାସନ ବି ନାହିଁ କି ଘର ମଧ୍ୟ ପର୍ଯ୍ୟନ୍ତ ପାଇପାରିନି। ଇଲେକ୍ସନ୍ ଟାଇମ୍ର ଲୋକ ଆସନ୍ତି, ଯେଉଁମାନେ ପ୍ରାର୍ଥୀ ସେମାନେ ଆସନ୍ତି, ଭୋଟ୍ ନେବା ବେଳେ ଘର ଦେବେ, ରାସନ ଦେବେ, ଲାଇନ୍ ଦେବେ, ଆଜି ପର୍ଯ୍ୟନ୍ତ ଯୋଗାଇ ଯାଇପାରୁନାହିଁ। ସେ କହୁଛନ୍ତି ବଡ଼ ବଡ଼, କିନ୍ତୁ ଭୋଟ୍ ପରେ ଆଉ କାହାରି ଦେଖା ନାହିଁ। ସରପଞ୍ଚ ଆମ ବଦନ ନେଲେ, ୱାର୍ଡ଼ ବି ଲେଖି ନେଲେ, ଏତେ ପର୍ଯ୍ୟନ୍ତ ପାଉନୁ। ଆମେ ଦେଖୁଛେ ପ୍ରସିଦ୍ଧ କ'ଣ କରେ, ଆମେ ଚଳିବା, ଆମେ ଖଟେ ଖିଆନୁକୁ ଆମେ ଖଟେ ଖାଉଛୁ ଆମେ ଆଜ୍ଞା। ଲାଇନ୍ ବି ଆମକୁ ଦେଉନାହାନ୍ତି, କ'ଣ ପାଇଁ? ଆମେ ତ ନେଇଛନ୍ତି ସବୁ ଡକ୍ୟୁମେଣ୍ଟ ସବୁ ନେଇଛନ୍ତି, କାହିଁ ପାଇଁ ଦେଉନାହାନ୍ତି ସେଟା ଆମେ ଜାଣିଛୁ କି। ଅନ୍ୟପଟେ ସରକାରଙ୍କ ନିଜର ଭାଷଣ ବାଜିରେ କଥା ସୀମିତ ରହିଯାଉଛି, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ମାଳ ମାଳ ଯୋଜନା। ପରିବାରଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ, ଝାଟିମାଟି ଘରେ ବିତୁଛି ଏହି ପରିବାରଙ୍କ ଦିନ। ହଁ, ଏହି ଘରେ ଟଙ୍ଗା ଯାଇଥିବା ଇଲେକ୍ଟ୍ରିକ୍ ବିଲ୍ ସତ, ମାତ୍ର ଏହାର କୌଣସି କାର୍ଯ୍ୟକାରୀ ହେଉନାହିଁ। ରାଜ୍ୟ ସରକାରଙ୍କ ଯୋଜନା ସବୁ ଏଠି ବାଟବଣା ହୋଇଯାଇଛି। ଏ ବାବଦରେ ବାଲିଆପାଳ ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ଅତ୍ୟନ୍ତ ନିରାଶଜନକ। ସେ ବିଦ୍ୟୁତ ସେବା ପାଇଁ ତ ଆପଣଙ୍କର ବିଦ୍ୟୁତ ବିଭାଗରେ ଆପ୍ଲାଏ କରିବାକୁ ପଡ଼ିବ, ସେଟା ବିଦ୍ୟୁତ ବିଭାଗ ନିଶ୍ଚିତ ଦେଖିବ। ଏବଂ ରେସନ କଥା କହୁଛନ୍ତି, ସେ ମୋ ନଜରକୁ ଆସିନି, ଯଦି ତାଙ୍କୁ ଆପଣଙ୍କ ନଜରକୁ ଅଛି, ସେମାନେ ମୋତେ ମୋ ପାଖରେ ଆସି ଦରଖାସ୍ତ କଲେ ନିଶ୍ଚିତ ଭାବେ ଆମେ ତାକୁ ପରିବାରଟା ଏମିତି ବହୁତ ଦିନ ଏମିତି ରହିଲେନି, ରହି ରହିକି ଏମାନଙ୍କ ଘରଦ୍ୱାର ନାହିଁ, କିଛି ପଲା ମାରି ରହିଛନ୍ତି, ଚୋରି ଖାଞ୍ଚି ରହିଛନ୍ତି, ଲୁଗା କପଡ଼ା କାଞ୍ଚି ରହିଛନ୍ତି, ଆଉ ତାଙ୍କର ରେସନ ଗୋଟେ ହେଇପାରୁନାହିଁ, ତାଙ୍କର ଚାଉଳ ମଧ୍ୟ ପାଉନାହାନ୍ତି, ଆଉ ଲାଇନ୍ ତାଙ୍କର ନାହିଁ, ଚଳିବା ପାଇଁ ତାଙ୍କୁ ବହୁତ ଅସୁବିଧା ହେଇପଡ଼ୁଛି, ତେଣୁ ଏଟା କେହି କାହାରି ବୁଝୁନାହାନ୍ତି। ଭୋଟ୍ ନମାବାଙ୍କୁ ନେବେ ଆମକୁ କାହିଁକି, ସେ କହିବେ ହଁ ଦବା ଦବା, ଯେତେବେଳେ ଭୋଟ୍ ପାଇନେ ଆମକୁ ଚାହିଁଲେନି, ଦେଖୁଥିବ ରାଜ୍ୟ ସରକାର ଏହି ଗରିବ ଆଦିବାସୀ ପରିବାରଙ୍କ ଉପରେ କେବେ ଶୁଭ ଦୃଷ୍ଟି ପକାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସରକାର ଯେଉଁ ଲୋକଙ୍କ ପାଖରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଡିମ୍ଡିମ ପିଟୁଛନ୍ତି, ତାହା ବାସ୍ତବ କ୍ଷେତ୍ରରେ ଲୋକେ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ତେବେ ଏ ଖବର ପ୍ରସାରଣ ପରେ ସରକାର ଏ ପରିବାରକୁ କେବେ ସହାୟତାର ହାତ ବଢ଼ାଉଛନ୍ତି ତାହା ସମୟକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।